ପୁଣି ଗଣମାଧ୍ୟମ କର୍ମଚାରୀଙ୍କୁ ଆକ୍ରମଣ, କିନ୍ତୁ ଏଥର ଆକ୍ରମଣକାରୀ ବର୍ତ୍ତି ନାହାନ୍ତି ପୋଲିସ ପଞ୍ଝାରୁ। ଗଣମାଧ୍ୟମ କର୍ମଚାରୀଙ୍କୁ ଆକ୍ରମଣ କରିବା ଯୁବକ ଜଣକୁ ପଡ଼ିଛି ମହଙ୍ଗା। ଗିରଫ ହୋଇ ସିଧା କୋର୍ଟ ଚାଳନ କରାଯାଇଛି। ପ୍ରାପ୍ତ ସୂଚନା ମୁତାବକ ଘଟଣାଟି ହେଉଛି ଭଦ୍ରକ ଜିଲ୍ଲାର। ଭଦ୍ରକ ଜିଲ୍ଲାର ସାହାଡ଼ା ପଞ୍ଚାୟତର ଜଣେ ଘରୋଇ ୱେବ୍ ନ୍ୟୁଜ୍ ଚ୍ୟାନେଲର କାର୍ଯ୍ୟରତ ସାମ୍ବାଦିକ ନରେଶ ମୁଦୁଲିକୁ ଆକ୍ରମଣ ଘଟଣା ଏବେ ଚାରିଆଡ଼େ ଚର୍ଚ୍ଚାର ବିଷୟ ପାଲଟିଛି। ଏ ଯୁବକ ଜଣକ ହେଉଛନ୍ତି ଲାଲାଜୀ ଔଷଧ ଦୋକାନର ଔଷଧ ବିକ୍ରେତା ଅଞ୍ଜନ ସେଠି। ଅଞ୍ଜନ ଜଣେ ରୋଗୀକୁ ଭୁଲ ଔଷଧ ଦେଇଥିଲେ, ଯାହାଫଳରେ ରୋଗୀ ଜଣକ ଆରୋଗ୍ୟ ହେବା ପରିବର୍ତ୍ତେ ଅଧିକ ଗୁରୁତର ହୋଇପଡ଼ିଥିଲେ। ରୋଗୀଙ୍କ ଅଭିଯୋଗ କ୍ରମେ ନ୍ୟୁଜ୍ ପ୍ରସାରଣ ହୋଇଥିଲା, ଯାହାକୁ ନେଇ ଅଭିଯୁକ୍ତ ଔଷଧ ବିକ୍ରେତା ଅଞ୍ଜନ ଆକ୍ରୋଶମୂଳକ ହୋଇ ଉଠିଥିଲେ। ସାମ୍ବାଦିକଙ୍କୁ ଉକ୍ତ ବଜାରରେ ଥିବା ଏକ ମୋବାଇଲ ଦୋକାନରେ ପଶି ମାଡ଼ ମାରିବା ସହିତ ଅଭଦ୍ର ଭାଷାରେ ଗାଳିଗୁଲଜ କରିବା ଓ ତା ସହିତ ଦୋକାନର ଜିନିଷପତ୍ର ମଧ୍ୟ ଫିଙ୍ଗି ଦେଇଥିଲେ ଏବଂ ଏକ ଧାରୁଆ ଛୁରୀରେ ଆକ୍ରମଣ ମଧ୍ୟ କରିଥିଲେ। ସେ କହୁଛି ନା ତାର କହିଲେ, ମୁଁ କହିଲି ନା ମୋର କାହିଁକି, ମୁଁ ତମକୁ କ'ଣ ଦରକାର, ମୁଁ ମେଡ଼ିସିନ ଦେବି ହେଲା, ତୁ କାହିଁକି ନ୍ୟୁଜ୍ କଲୁ ଆଉ ସେ ଇଏ ଭାଇ କହୁଛନ୍ତି ହେଠୁ ଏ ନା କ'ଣ ଅଞ୍ଜନ କ'ଣ ଯାଉ ନାହିଁ କାହିଁକି, ମୋତେ କହିଲେ କ'ଣ ତୁ କାହିଁକି ଏଠି ନ୍ୟୁଜ୍ କଲୁ, ମୋ କଥାରେ ମୋର ଯେଉଁଟା ଡ୍ୟୁଟି ଅନୁସାରେ ମୁଁ ଡ୍ୟୁଟି କଲି, ଏତିକି କଥା ଦୁନିଆ ଝଗଡ଼ା ମଗଡ଼ା ଏଠି ତାର କଲେ କଲା ଭିତରେ ମୁଁ ତ ଦେଖିନି ଦୋକାନ ଭାଙ୍ଗିଦେବି। ମୋବାଇଲ ତ ମୋର ମୋବାଇଲ କଟା ହେଇନି, ମୋବାଇଲ କଟା ହେଇନି, ମୋବାଇଲ ହଁ ମୋବାଇଲ କଟା ହେଇ ମୋବାଇଲ। ଯାହାକୁ ନେଇ ସାମ୍ବାଦିକ ନରେଶ ମୁଦୁଲି ଭଦ୍ରକ ଗ୍ରାମାଞ୍ଚଳ ଥାନାରେ ଏକ ଅଭିଯୋଗମୂଳକ ଏତଲା ଦେଇଥିଲେ। ଏତଲା ଆଧାରରେ ଅଞ୍ଜନକୁ ପୋଲିସ ଗିରଫ କରି କୋର୍ଟ ଚାଲାଣ କରିଛି। ସମ୍ବିଧାନର ଚତୁର୍ଥ ସ୍ତମ୍ଭ ଗଣମାଧ୍ୟମ ପ୍ରତିନିଧିମାନଙ୍କ ଜୀବନ ବିପଦରେ ଥିବା, ଚାରିଆଡ଼େ ଚର୍ଚ୍ଚା ହେଉଥିବା ଓ ଏଭଳି ଛୁରୀମାଡ଼ ଘଟଣାକୁ ନେଇ ତୀବ୍ର ନିନ୍ଦା ପ୍ରକାଶ କରାଯାଇଛି। ଭଦ୍ରକରୁ ବିଶ୍ୱମ୍ବର ରାଉତଙ୍କ ରିପୋର୍ଟ, ନ୍ୟୁଜ୍ ଫର ଓଡ଼ିଶା।